ଜୟ ଗୁରୁ, ଜୟ ଶ୍ରୀ ଜଗନ୍ନାଥ। କହିବା ପୂର୍ବରୁ ମୋ ପରିଚୟଟା ଦେବି କିଛି କବିତା ମାଧ୍ୟମରେ। ଭଙ୍ଗା ସପନକୁ ଯୋଡ଼ିବାକୁ ଗଲେ ଫୁଟେ କର୍ତ୍ତବ୍ୟର ଫୁଲ। ଭଙ୍ଗା ସପନକୁ ଯୋଡ଼ିବାକୁ ଗଲେ ଫୁଟେ କର୍ତ୍ତବ୍ୟର ଫୁଲ। ସ୍ୱପ୍ନ ରହିଯାଏ ମୋଠାରୁ ଦୂରେଇ, ଶବ୍ଦ ବୁଣେ ମାୟାଜାଲ। ସେଇ ମାୟାଜାଲେ ଛନ୍ଦି ହେଇ ପୁଣି ସ୍ୱପ୍ନକୁ ପାଇଲି ଭଲ। ସେଇ ମାୟାଜାଲେ ଛନ୍ଦି ହେଇ ପୁଣି ସ୍ୱପ୍ନକୁ ପାଇଲି ଭଲ। ଭଲ ପାଇ ପୁଣି ଦିଗହରା ହେଲି। ମୁଁ ଶୁଭଙ୍କର ସାମଲ। ହଁ, କବିତାକୁ ଯିବା। କବିତାର ଶୀର୍ଷକ ମିଛ। କବିତା କହିବା ପୂର୍ବରୁ ମୁଁ କିଛି ଜାଣିବାକୁ ଚାହେଁ, ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ କେଉଁମାନେ ଅଛନ୍ତି? ପଲିଟିକାଲ, ପଲିଟିକାଲ ସାଇନ୍ସ ନୁହଁ, ପଲିଟିକାଲ। ପଲିଟିକାଲ ସାଇନ୍ସ ଆଉ ନା। ପଲିଟିକାଲ। ଆଚ୍ଛା, ପଲିଟିକାଲ ସାଇନ୍ସକୁ ଆମେ ପାଖକୁ ରଖିଦେବା, ପଲିଟିକାଲ ପାଖକୁ ଆସିବା। ଭାଇ, ମାରିବେନି ହେଲା। ମୁଁ କବିତା କହିସାରିଲା ତ ମାରିବେନି। ହଁ, ତମେ କୁହ। ନା, କ'ଣ ହୁଏ ନା, ଆମେ ନେତା ଚୟନ କରିଥାଉ। ନିର୍ବାଚନ ଆସିଲେ ଆମେ ନେତା ଚୟନ କରିଥାଉ ଯେ ଆମର ସୁବିଧା ଦେଖିବା, ଆମ ସୁବିଧା ଦେଖିବା ସହିତ ସମାଜର ମଧ୍ୟ ସୁବିଧା ଦେଖିବ, ନିଜ ସ୍ୱାର୍ଥ ନ ଦେଖି ସମାଜର ସ୍ୱାର୍ଥ ଦେଖିବ, ସମାଜ ପାଇଁ କିଛି ମଙ୍ଗଳ କାମ କରିବ। ହେଲେ ସେମାନେ ପ୍ରତିଶ୍ରୁତି ଦିଅନ୍ତି, ହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚିତ ହେଇଯାଆନ୍ତି, ବିଜୟ ଲାଭ କରନ୍ତି, ସେମାନେ ଆମ କଥା ଶୁଣନ୍ତି ନାହିଁ। ସେତେବେଳେ ଆମ ଦୁଃଖ ଆମେ କାହାକୁ କହିବୁ? ତ ସେଇ ଉପରେ କବିତା, ଶୀର୍ଷକ ମିଛ। ସ୍ୱାର୍ଥ ପାଇଁ ଏଠି ଚରଣ ଧରିବେ, ଢାଳିବେ ମିଛର ଲୁହ। ସ୍ୱାର୍ଥ ପାଇଁ ଏଠି ଚରଣ ଧରିବେ, ଢାଳିବେ ମିଛର ଲୁହ। ସ୍ୱାର୍ଥର ଅନ୍ତରେ ତୁମ ତଣ୍ଟି ଚିପି ଜାଳିଦେବେ ତୁମ ଦେହ। ସ୍ୱାର୍ଥର ଅନ୍ତରେ ତୁମ ତଣ୍ଟି ଚିପି ଜାଳିଦେବେ ତୁମ ଦେହ। ମିଛରେ ମିଛରେ କେତେ ଆଶ୍ୱାସନା ଅଜାଡ଼ିବେ ତୁମ ପାଇଁ। ମିଛରେ ମିଛରେ କେତେ ଆଶ୍ୱାସନା ଅଜାଡ଼ିବେ ତୁମ ପାଇଁ। ସତ୍ତାର ହାସଲ ହୋଇଗଲେ ଥରେ ଦୁଃଖ ସେ ଶୁଣିବେ ନାହିଁ। ସତ୍ତାର ହାସଲ ହୋଇଗଲେ ଥରେ ଦୁଃଖ ସେ ଶୁଣିବେ ନାହିଁ। ରାଜନେତାଙ୍କର ସମର କ୍ଷେତ୍ରରେ ମିଛ ହିଁ ତାଙ୍କର ଢାଲ। ରାଜନେତାଙ୍କର ସମର କ୍ଷେତ୍ରରେ ମିଛ ହିଁ ତାଙ୍କର ଢାଲ। କାକୁତି ବିନତି ତୁମେ ଯେତେ ହେଲେ ବୁଣିବେ ସେ ମାୟା ଜାଲ। କାକୁତି ବିନତି ତୁମେ ଯେତେ ହେଲେ ବୁଣିବେ ସେ ମାୟା ଜାଲ। ଲୁଟି ନେବେ ତୁମ ସମଗ୍ର ସମ୍ପତ୍ତି ମିଛ ପ୍ରତିଶ୍ରୁତି ଦେଇ। ଲୁଟି ନେବେ ତୁମ ସମଗ୍ର ସମ୍ପତ୍ତି ମିଛ ପ୍ରତିଶ୍ରୁତି ଦେଇ। ତୁମ ଧନ ନେଇ ଆରାମ କରିବେ ସ୍ୱର୍ଣ୍ଣର ପଲଙ୍କେ ଶୋଇ। ତୁମ ଧନ ନେଇ ଆରାମ କରିବେ ସ୍ୱର୍ଣ୍ଣର ପଲଙ୍କେ ଶୋଇ। ସେବା କରିବା ତ ବାହାନା ମାତର, ଲୁଟିବା ତାଙ୍କର ଲକ୍ଷ୍ୟ। ସେବା କରିବା ତ ବାହାନା ମାତର, ଲୁଟିବା ତାଙ୍କର ଲକ୍ଷ୍ୟ। ଗରିବ ଚାଷୀର ଭତ୍ତା ଟଙ୍କା ଖାଇ ପାଇବେ କି ସିଏ ମୋକ୍ଷ? ଗରିବ ଚାଷୀର ଭତ୍ତା ଟଙ୍କା ଖାଇ ପାଇବେ କି ସିଏ ମୋକ୍ଷ? ଗରିବ ପଛକେ ଭୋକେ ମରିଯାଉ, ଖାଇବେ ସେ ରାଜଭୋଗ। ଗରିବ ପଛକେ ଭୋକେ ମରିଯାଉ, ଖାଇବେ ସେ ରାଜଭୋଗ। ସଭିଙ୍କ ଆଗରେ ସଫେଇ ଦେବେ ସେ ହେଇଥିଲା ତାକୁ ରୋଗ। ସଭିଙ୍କ ଆଗରେ ସଫେଇ ଦେବେ ସେ ହେଇଥିଲା ତାକୁ ରୋଗ। ଗରିବଟି ମରିଯିବ, ସେମାନଙ୍କୁ କିଛି ଖାଇବାକୁ ଦେବନି ରାଜନେତା। ଯୋଉମାନେ ସରପଞ୍ଚ ଥାଆନ୍ତି, ଭତ୍ତା ଟଙ୍କାଟା ଖାଇ ଦିଅନ୍ତି, ଚାଉଳ ଦିଅନ୍ତିନି କି ଯାହା ଦେଇ ଦିଅନ୍ତି। ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ମରିଯିବ ଭୋକରେ, ଚିକିତ୍ସାଳୟରେ କହିବେ ତାକୁ ରୋଗ ହେଇଥିଲା ବୋଲି ମରିଗଲା। କେତେ ବଡ଼ ମିଛଟେ କହିଦିଅନ୍ତି। ତେବେ ସେଇ କଥାଟି ସତ କହିଦେଲେ ବାଧିଯିବ ତାଙ୍କୁ, କହିବେ ତୁ ଦଳଦ୍ରୋହୀ। ଏମିତି ବି ନେତା ଥାଆନ୍ତି ଯେଉଁମାନେ ନିଜ ସ୍ୱାର୍ଥ ନ ଦେଖି ଲୋକମାନଙ୍କ ସ୍ୱାର୍ଥ ଦେଖନ୍ତି, ଲୋକମାନଙ୍କ ପାଇଁ କିଛି କାମ କରିବାକୁ ଚାହାନ୍ତି, କିନ୍ତୁ ସେ ଦଳର କିଛି ଥାଆନ୍ତି, କହିବେ ତୁ ଦଳଦ୍ରୋହୀ। ସେ ନିଜ ସ୍ୱାର୍ଥ ଦେଖୁନି, ଲୋକମାନଙ୍କ ସ୍ୱାର୍ଥ ଦେଖୁଛି। ସେଇ କଥା ସତ କହିଦେଲେ ବାଧିଯିବ ତାଙ୍କୁ, କହିବେ ତୁ ଦଳଦ୍ରୋହୀ। ସତ କହିଦେଲେ ବାଧିଯିବ ତାଙ୍କୁ, କହିବେ ତୁ ଦଳଦ୍ରୋହୀ। ଯେଉଁ ଦଳ ପ୍ରାଣ ନେଉଥିବ ସେଠି ରହିବାର ମତେ ନାହିଁ। ଯେଉଁ ଦଳ ପ୍ରାଣ ନେଉଥିବ ସେଠି ରହିବାର ମତେ ନାହିଁ। ସମାଜର ହିତ ଲାଭ ପାଇଁ ତୁମ କଥାରେ ଅନଳ ଝରୁ। ସମାଜର ହିତ ଲାଭ ପାଇଁ ତୁମ କଥାରେ ଅନଳ ଝରୁ। ଗଳା ଧକ୍କା ମାରି ମିଛୁଆ ନେତାଙ୍କୁ ତଡ଼ି ଦିଅ ସମାଜରୁ। ଗଳା ଧକ୍କା ମାରି ମିଛୁଆ ନେତାଙ୍କୁ ତଡ଼ି ଦିଅ ସମାଜରୁ। ଧନ୍ୟବାଦ।